ଗାଁ ତଳ ଭାଗରେ ବୁନୁ ନାମକ ଏକ ଛୋଟ ଝିଅ ରହୁଥିଲା। ସେ ମନେ ବହୁତ ଚାଲାକ ଓ ସହାୟକ। ତାଙ୍କ ମା ଜଣେ କୃଷକ ଓ ତାଙ୍କ ବାପ ଜଣେ ଗାଁର ଶିକ୍ଷକ। ବୁନୁ ପ୍ରକୃତିକୁ ବହୁତ ପ୍ରେମ କରୁଥିଲା। ତା ସରବ ସମୟ ଚାଲିଯାଏ ଗଛ, ଫୁଲ ଗଛ ଓ ପ୍ରାଣୀମାନଙ୍କ ମଧ୍ୟରେ। ଏକ ଦିନ ବୁନୁ ଜଙ୍ଗଲକୁ ଚାଲିଗଲା। ସେଠାରେ ସେ ଦେଖିଲା ଏକ ଗଜବ ଗୋଲାପ ଗଛ। ଗୋଲାପ ଗୁଡ଼ିକ ଟିକେ ଲାଲ ଓ ଟିକେ ସୁନା ବର୍ଣ୍ଣର। ବୁନୁ ଭାବିଲା, ଏହା କିପରି ହେବ? ଆମ ସାଧାରଣ ଗୋଲାପ ଏପରି ଦେଖାଯାଏ ନାହିଁ। ସେ ଗୋଲାପ ଗଛ ପାଖକୁ ଯାଇ ଛୁଇଁବା ସମୟରେ ଏକ ଛୋଟ ମୂଷା ତାକୁ କହିଲା, ଏ ଗଛକୁ ଛୁଇଁବା ନାହିଁ। ଏହା ଏକ ଯାଦୁର ଗୋଲାପ ଓ ଏଥିରେ ଏକ ରହସ୍ୟ ଲୁଚି ଅଛି। ବୁନୁ ଆଶ୍ଚର୍ଯ୍ୟ ହୋଇ ପଚାରିଲା, କେମିତିକା ରହସ୍ୟ? ମୂଷା କହିଲା, ଯଦି ତୁମେ ଏହାର ରହସ୍ୟ ଉଦ୍ଧାର କରିବାକୁ ଚାହଁ, ତେବେ ତୁମକୁ 3ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପ୍ରଥମ ପ୍ରଶ୍ନଟି କଲା, ପ୍ରକୃତି ଆମକୁ କ'ଣ ଶିଖାଏ? ବୁନୁ ଭାବିଲା ଓ କହିଲା, ପ୍ରକୃତି ଆମକୁ ସହଯୋଗୀ ହେବାକୁ ଶିଖାଏ। ଗଛ ଆମକୁ ପରିବେଶ ଶୁଦ୍ଧ କରେ ଓ ଆମକୁ ଖାଦ୍ୟ ଦେଇଥାଏ। ମୂଷାଟି ଖୁସି ହୋଇ ଦ୍ୱିତୀୟ ପ୍ରଶ୍ନ କଲା, ମାନବଙ୍କ ପାଇଁ ସର୍ବପ୍ରଥମ ଦାୟିତ୍ୱ କ'ଣ? ବୁନୁ କହିଲା, ମାନବ ହିସାବରେ ଆମକୁ ପ୍ରକୃତିର ସୁରକ୍ଷା କରିବା ଏବଂ ଜୀବମାନଙ୍କୁ ରକ୍ଷା କରିବା ଦାୟିତ୍ୱ ନିର୍ବାହ କରିବା ଉଚିତ। ତୃତୀୟ ପ୍ରଶ୍ନଟି ମୂଷା ପଚାରିଲା, ପ୍ରେମର ସବୁଠାରୁ ବଡ଼ ଗୁଣ କ'ଣ? ବୁନୁ ହସିକରି କହିଲା, ପ୍ରେମର ସର୍ବଶ୍ରେଷ୍ଠ ଗୁଣ ହେଉଛି ଏହା ସର୍ବକୁ ଜିତିପାରେ। ମୂଷା ଆଖି ଚମକି କରି କହିଲା, ସତ୍ୟ ଜାଣିଛ। ଏହି ଯାଦୁର ଗୋଲାପ ଆମକୁ ଏହା ହିଁ ଶିକ୍ଷା ଦେଇଥାଏ। ଆସ ତୁମେ ୟାର ଧ୍ୟାନ ରଖିବ। ଏହାପରେ ବୁନୁ ଗାଁକୁ ଫେରିଗଲା ଓ ସମସ୍ତଙ୍କୁ ଏହି କାହାଣୀ କହିଲା। ସେମାନେ ଅନ୍ୟମାନଙ୍କୁ ମଧ୍ୟ ପ୍ରକୃତି ଓ ପ୍ରେମ ପାଇଁ ସଚେତନ କରିବାକୁ ଶିଖାଇଲା।